ଏବେ ଚାଲନ୍ତୁ ଦେଖିବା ଏହି ମେସିନ୍ଟି ଆମେ କେମିତି ତିଆରି କରିଛୁ। ଏଇଟି ହେଉଛି ଚାଉଳ ଖସୁଥିବା ସିଡ଼ି। ଏଇଟିକୁ ଦେଖିପାରୁଥିବେ, ଏଇଟି ହେଉଛି ହପର ଷ୍ଟାଣ୍ଡ ବା ସେଲ୍ ବେରିଂ ଷ୍ଟାଣ୍ଡ। ଭାଇମାନେ କହିଥିଲେ କି ଆପଣଙ୍କର ୱାର୍କ ସମୟ ଭିଡ଼ିଓ ଦେଖନ୍ତୁ, ସେଥିପାଇଁ এই ଭିଡ଼ିଓଟି ମୁଁ ଦେଖୁଛି। ଏଇଟା N70 ମଡ଼େଲର ମେସିନ୍ ଆମେ ଗୋଟିଏ ତିଆରି କରିଛୁ। ଏହି ମେସିନ୍ଟି ଭଦ୍ରକର ଜଣେ ଭାଇ ଅର୍ଡ଼ର କରିଥିଲେ ଏବଂ ସେ କହିଥିଲେ ଯେ ଆପଣ ସବୁ ପ୍ରକାର ମେସିନ୍ ତିଆରି କରୁଛନ୍ତି, ଆମ ପାଇଁ ଗୋଟେ N70 ମଡ଼େଲ ମେସିନ୍ ତିଆରି କରନ୍ତୁ। ଆମେ এই ମେସିନ୍ଟି ତାଙ୍କ ପାଇଁ ତିଆରି କରୁଛୁ। ଆଗରୁ ତାଙ୍କୁ ଯୋଡ଼ିଏ ଛୋଟ ମେସିନ୍ ତିଆରି କରି ଦେଇଥିଲୁ, ଆଉ ଏଇଟି ସବୁଠୁ ବଡ଼ ମେସିନ୍। ଏହି ମେସିନ୍ଟି 10ରୁ 40 HP ପର୍ଯ୍ୟନ୍ତ ଯେକୌଣସି ଡିଜେଲ ଇଞ୍ଜିନରେ ଲଗାଇ ପାରିବେ। ଭାଇମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆମ ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିବେ, ଆମେ ଯେଉଁ ଭିଡ଼ିଓ ଛାଡ଼ୁଛୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏଇଟି ହେଉଛି ଜାଲି ଡ୍ରମ୍ ବା କୁଣ୍ଡା ଖସୁଥିବା ଡ୍ରମ୍। ଆପଣ ଦେଖିପାରୁଥିବେ, ଏଇଟି ହେଉଛି କୁଣ୍ଡା ଖସୁଥିବା ଡ୍ରମ୍। ଏଇଟି ତା ଉପର କଭର ବା ଜାଲି ପ୍ଲେଟ୍, ଏଥିରେ ଜାଲି ଫିଟିଂ ହେବ। ଏହି ମେସିନ୍ଟି ସମ୍ପୂର୍ଣ୍ଣ ହାତ ତିଆରି ମେସିନ୍। ଏଥିରେ 90% ହାତ ତିଆରି ଜିନିଷ ଲାଗିଛି ଏବଂ 10% କମ୍ପାନୀ ଜିନିଷ ଲାଗିଛି, ଯେମିତିକି ସେଲ୍ ଏବଂ ଜାଲି ଏବଂ 2ଟି ବେରିଂ ଏବଂ ଗୋଟିଏ ପୁଲି। ଏଇଟି ହେଉଛି ହପର ବେସ୍। ଆପଣ ଦେଖିପାରୁଥିବେ, ଏଇଟି ହପର ବେସ୍। ଏଇଟି ହେଉଛି ଏହି ମେସିନ୍ର ସେଲ୍। ଆପଣ ଦେଖିପାରୁଥିବେ, ଏଇଟି ହେଉଛି ଏହି ମେସିନ୍ର ସେଲ୍। ଏହା ସାଇଡ଼୍ରେ ଯୋଡ଼ିଏ ସ୍କୋୟାର ବାର୍ ରଡ଼୍ ଦିଆଯାଇଛି, ଷ୍ଟିଲ୍ ରଡ଼୍ ଦିଆଯାଇଛି ଧାନକୁ ମକ ଯିବା ପାଇଁ। ଏଇଟି ହେଉଛି କମ୍ପାନୀ ଜାଲି, କାରଣ ଏହାକୁ ତ ଆମେ ତିଆରି କରିପାରିବୁନୁ। ଇଏ ହେଉଛି କମ୍ପାନୀ ଜାଲି। ଆପଣ ଦେଖିପାରୁଥିବେ, ଏଇଟି ହେଉଛି ସବୁଠୁ ବଡ଼ ଜାଲି। ଏଇଟି ହେଉଛି ଧାନ ଢଳା ହେଉଥିବା ଡ୍ରମ୍। ଆପଣ ଦେଖିପାରୁଥିବେ ଏ ଡ୍ରମ୍ଟି ଆମେ କେମିତି ତିଆରି କରିଛୁ। ଆପଣ ଦେଖିପାରୁଥିବେ, ଏହା ଚାରିପଟ ଯାକ ବେସ୍ ଅଛି। ଏଇଟି ଫିଟିଂ ହେଲା ବେଳେ କଟାଯିବ। ଆପଣ ଦେଖିପାରୁଥିବେ, ଏଇଟି ହେଉଛି ଧାନ ଢଳା ହେଉଥିବା ଡ୍ରମ୍ ବା ହପର। ଏଥିରେ ଲାଗିଥିବା ପ୍ରତିଟି ଜିନିଷ ଦେଖୁଥିବେ, ପ୍ରତିଟି ଜିନିଷ ହାତ ତିଆରି ଏବଂ ଏସବୁ MS ଲୁହାରେ ତିଆରି କରାଯାଇଛି। ଏଥିରେ କାଷ୍ଟ ଆଇରନ୍ କୌଣସି ଜାଗାରେ ବ୍ୟବହାର କରାଯାଇ ନାହିଁ, କାରଣ ଏହା ବଙ୍କାବଙ୍କି ଚେପାଟୋଲା ହୋଇଗଲେ ସଳକା ସଳକି କରିକି ଆପଣ ଚଲେଇ ପାରିବେ। ଆପଣ ଦେଖିପାରୁଥିବେ କେଉଁଠି କ'ଣ ଲାଗୁଛି। ଏବେ ଆମେ ଆପଣଙ୍କୁ ଜାଲିର ଷ୍ଟାଣ୍ଡ ଦେଖାଉଛୁ। ଜାଲିରେ ଯେଉଁ ଷ୍ଟାଣ୍ଡଟି ଲାଗିବ ତଳ ବେସ୍ଟି, ଏହା କେମିତି ତିଆରି କରାଯାଉଛି ଏବେ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଇଟା ହେଉଛି ଜାଲିର ଷ୍ଟାଣ୍ଡ। ଏଇଥିରେ ଜାଲିଟି ପୁରା ପଶିକି ରହିବ ବା ବୁଡ଼ିକି ରହିବ। ଆପଣମାନେ ଆଗରୁ କେବେ ବି ଦେଖିନଥିବେ ଏମିତି ହାତ ତିଆରି ରାଇସ୍ ମିଲ୍ ବା ହଲର୍। ଆପଣମାନେ ଏଇ ଟାଇପ୍ର ଜାଲି ବେସ୍ ତିଆରି କରିବେ। ଦେଖନ୍ତୁ, ଏଇ ଟାଇପ୍ର ଜାଲି ବେସ୍, ଏଇ ପ୍ଲେଟ୍ଟି ଏଇଥିରେ ହୋଲ୍ଡିଂ କରିବେ ଏଇ ଟାଇପ୍ର କାଟିକି ଏବଂ ତା ଦେହରେ ଜାଲିଟିକି ଲଗାଇବେ। ଏହି ଟାଇପ୍ର ମେସିନ୍ ଆପଣ ଯଦି କମ୍ପାନୀ ଭର୍ସନ୍ ନେଉଛନ୍ତି, ଆପଣଙ୍କୁ 55,000 ଆସିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ଆମ ହାତ ତିଆରି ମେସିନ୍। ଏହାକୁ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ଆପଣମାନେ 32ରୁ 35,000 କିମ୍ବା 40,000 ଭିତରେ ଆପଣ ନେଇପାରିବେ। ମେସିନ୍ଟି ଏବେ ଆମର କାମ ସରିଯାଇଛି। ଏବେ ଆମେ ଏହାକୁ କଲର୍ ପକାଇବୁ ଏବଂ ଟ୍ରାଏଲ୍ କରିକି ଆପଣଙ୍କୁ ଦେଖାଇବୁ। ଆପଣମାନେ ଯଦି ଏହି ଟାଇପ୍ର ମେସିନ୍ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆମ ସାଙ୍ଗେ ଯୋଗାଯୋଗ କରିପାରିବେ। କିମ୍ବା ଆପଣଙ୍କର ଯଦି କିଛି ଫ୍ୟାନ୍, ସେଲ୍ ଏବଂ କିଛି ବେରିଂ ପୁଲି ଆବଶ୍ୟକ ହୁଏ, ତାହେଲେ ଆମ ସାଙ୍ଗରେ ଯୋଗାଯୋଗ ମଧ୍ୟ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।